ସମସ୍ତେ ଆମ ଗାଁର ଗର୍ବ ଆଉ ଗୌରବ ମାନେ ଆମ ମିତାଲି ଓଝା ଆପା କାଲି ସହରକୁ ଯାଇ ଏମଏଲଏ ସାରଙ୍କୁ ଦେଖା କରି ଆସିଛନ୍ତି। ଓହୋ କି ଶାନ୍ତି। ଯିବାକୁ ତ ମନା କରୁନି ମିତା ଆପା, କିନ୍ତୁ ଥରେ ସବୁ କିଛି ଭାବିଚିନ୍ତି ନିଷ୍ପତ୍ତି ନିଅ। ମୁଁ ବା ତମ ସ୍ୱାମୀ ହବାକୁ ଯାଉଛି, ତମ ମନ କଥା ମୁଁ ବୁଝିପାରିବିନି। ଆଇ ମା ସେ କଥା କଣ କି ସେ ହଟ ମଉସା ଗୋଟେ ନେଉଳଛୁ ଆଣିଛନ୍ତି ତ ତାକୁ ଦେଖିବା ପାଇଁ ଯାଇଥାନ୍ତି। ତୁ ତ ମତେ ଆରମ୍ଭରୁ ଦେଖି ଜଳୁଛୁ, ହାରଟା ଭଲକି ପିନ୍ଧେଇଲୁ, ମୋ କଥା ମୁଁ ବୁଝି। ତମାନେ ଏଠି କଣ କରୁଛ? ମୁଁ ଶରତ, ହସିଲେ ବସନ୍ତ, ରାଗିଲେ ଶୀତ, ଆଉ ଏଇଟା ମୋର ଶେଷ ମତାମତ।